ଦରି ପକେଇବା ପାଇଁ ପଡିବ, ଟେଣ୍ଟ ବାନ୍ଧିବା ପାଇଁ ପଡିବ, କୋ ପାଇଁ ଏ ସ୍ୱାତି ଦିଦି ମାନଙ୍କର, ବିହନ ଦିଦି ମାନଙ୍କର ନୂଆ ମଞ୍ଚ ବାନ୍ଧିବା ପାଇଁ ପଡିବ। ଆଜି ପ୍ରଜାତନ୍ତ୍ରରେ ଆଉ ଗୋଟେ ସାର୍ବଜନୀନ ଅନୁରୋଧ କରିକି ଯାଉଛୁ, ମହତା ଭାବୁଛନ୍ତି ମୁଁ ଟିକେ ଧୃଷ୍ଟତା କରେ, ସାନ ଭାଇ ସୁଯୋଗ ବି ସେ ମଧ୍ୟ ଉଦାର ହୃଦୟ ଲୋକ, ମୁଁ ତାଙ୍କୁ ଟିକେ ଟିକେ ମଝିରେ ମଝିରେ ସୁଯୋଗ ତାଙ୍କର ନିଏ। ପ୍ରଜାତନ୍ତ୍ରକୁ ଓଡ଼ିଶା ଅପେକ୍ଷା କରିଛି ପୁରୁଣା ପ୍ରଜାତନ୍ତ୍ର ଭାବେ ଦେଖିବା ପାଇଁ, ପ୍ରଭାବଶାଳୀ ଭାବେ ଦେଖିବା ପାଇଁ, ଲୋକମାନଙ୍କୁ ବନେଇବା ପାଇଁ। ମୁଁ ଯେତେବେଳେ କଲେଜରୁ ପଢ଼ିଲି, ମୁଁ ଆଜି ପାର୍ଲାମେଣ୍ଟରେ ପାଖାପାଖି 15-17 ବର୍ଷ ହେଲା ରହିଲି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓ ମୋ ନେତାଙ୍କର ବିଶ୍ୱାସ ଯୋଗୁଁ ମୁଁ ଭାରତ ସରକାରରେ କାମ ବି କରୁଛି। ମୁଁ ଶବ୍ଦ ଶୁଣିଥିଲି, ପଢ଼ିଥିଲି, ଗାଁ ମଜଲିସରେ ଲବି ଲବି ଲବିଟା କ'ଣ? କେନ୍ଦ୍ରାପଡ଼ାରେ ଉପନିର୍ବାଚନ ହେଉଥିଲା, ବିଜୁବାବୁଙ୍କର ଇସ୍ତଫା ଦେବା ପରେ ବିଜୁବାବୁ 84 ମସିହାରେ ବିଜୁବାବୁ ଗୋଟିଏ ସିଟ୍ ଜିତିକି କେନ୍ଦ୍ରାପଡ଼ା ଗଲେ, ଆଉ ସବୁ ହାରିଗଲେ। ଆଜି ଯେଉଁମାନେ, ଆଉ ବର୍ତ୍ତମାନ ମୁଁ ଆଗରେ ବି କହିଦେଉ, ଯେଉଁମାନେ ଯେ ଦମ୍ଭ ଦେଖାଉଛନ୍ତି ଯେ ତୁମେ କ'ଣ ଜିତିଛ, ଓଡ଼ିଶାରୁ ଜିତିପାରିବ, ଦେଖିବା ଜିତିଲ ହରେଇଦେବ ଭାରତରୁ। ମୁଁ ମନେ ପକାଇ ଚାହୁଁଛି 84 ମସିହାରେ ବିଜୁବାବୁ ଏକୁଟିଆ ଜିତିଥିଲେ, ତା ପୂର୍ବରୁ 5-5 ଜାଗାରୁ ହାରିଥିଲେ, ଯେ କଟକ ଆଖପାଖ ଅଞ୍ଚଳରୁ ହାରିଥିଲେ, କିନ୍ତୁ ବିଜୁବାବୁ ଛୋଟ ହେଇଯାଇନଥିଲେ, ନେତୃତ୍ୱରୁ ପଳେଇ ଯାଇନଥିଲେ। ଏଇଠି ବିଜୁବାବୁ ହାରିଲା ପରେ ଏଠି ଗୋଟେ ଉପନିର୍ବାଚନ ହେଲା। 85 ମସିହାରେ ବସନ୍ତ ବିଶ୍ୱାଳଙ୍କୁ ଟିକେଟ୍ ଦେଇନଥିଲା କଂଗ୍ରେସ ପାର୍ଟି, ଉପନିର୍ବାଚନ ଲଢ଼େଇଲା ଲୋକସଭାକୁ। ସେଠି ଡକ୍ଟର ମହତାଙ୍କର ଆଶୀର୍ବାଦ ସେତେବେଳେ ଥିଲା ବସନ୍ତ ବିଶ୍ୱାଳଙ୍କ ଉପରେ। ବସନ୍ତ ବିଶ୍ୱାଳଙ୍କ ପକ୍ଷରୁ ଆର୍ଟିକିଲ୍ ଲେଖିଥିଲେ ଗାଁ ମଜଲିସରେ ମହତା ବାବୁ। ମୋର ସ୍ମୃତିରେ ମୁଁ ପ୍ରଥମ ସିରିୟସ୍ ଆର୍ଟିକିଲ୍ ପଢ଼ିଥିଲି ମହତା ବାବୁଙ୍କର, ସେଇଟାରେ କ'ଣ ଲେଖିଥିଲେ ସିଏ, ଯେ ବସନ୍ତ ବିଶ୍ୱାଳ ଗଲେ ଶରଦ ଦେବ ଆଉ ବସନ୍ତ ବିଶ୍ୱାଳଙ୍କ ଭିତରେ ଲଢ଼େଇ ହେଉଥିଲା। ଶରଦ ଦେବ ଜିତିଲେ, ବସନ୍ତ ବାବୁ ହାରିଲେ, ବସନ୍ତ ବାବୁ ଜିତିଲେ ସେ ଓଡ଼ିଶା ପାଇଁ ଲବି କରିବେ। ପ୍ରଥମ ଶବ୍ଦ ପାର୍ଲାମେଣ୍ଟରୀ ଆଟିକେସିର ପ୍ରଥମ ଶବ୍ଦ ଲବି ଏ ମହତାଙ୍କର ଆଶ୍ରମରୁ ଶିଖିଛି, ପ୍ରଜାତନ୍ତ୍ରରୁ ଶିଖିଛି। 21ଶ ଶତାବ୍ଦୀରେ ନୂଆ ଓଡ଼ିଶା ବନେଇବା ପାଇଁ ଟେକ୍ନୋଲୋଜିକୁ ଉପଯୋଗ କରି ଲୋକରଞ୍ଜନ ବହୁତ ହେଇଗଲା, ଏବେ କାମରେ ଲାଗିଯାଉ। ପ୍ରଜାତନ୍ତ୍ର ଫୋନରେ ଆସୁ, ପ୍ରଜାତନ୍ତ୍ର ପ୍ରତିଦିନ ଆସୁ, ଭର୍ତ୍ତହରି ବାବୁଙ୍କର ଭଜ ହରି ଆଉ ଭର୍ତ୍ତହରି ଉପାଚକ ଓଡ଼ିଶା ଅପେକ୍ଷା କରିଛି। ଆପଣଙ୍କ ମାର୍ଗଦର୍ଶନ ଦରକାର, ଆପଣଙ୍କ ଡିସ୍କ୍ରିପ୍ସନ୍ ଦରକାର। ମୋତେ ବହୁତ କେବଳ ପ୍ରଜାତନ୍ତ୍ର ରାଜନୈତିକ ସମୀକ୍ଷାର ପତ୍ର ନଥିଲା, ଜ୍ଞାନପୀଠ ଆୱାର୍ଡି ଆଦରଣୀୟ ପ୍ରତିଭା ରାୟ କହିଲେ ଯେ ଯଦି ପ୍ରଜାତନ୍ତ୍ର ନଥାନ୍ତା ତାହେଲେ ମୁଁ ସାହିତ୍ୟକାର ହେଇପାରିନଥାନ୍ତି, ମୀନା ବଜାରରେ ମୋତେ ଲେଖିବାର ସୁଯୋଗ ଦିଆଗଲା, ତେଣୁ ମୁଁ ସାହିତ୍ୟକାର ହେଲି। ଜ୍ଞାନପୀଠ ପର୍ଯ୍ୟନ୍ତ ଆମ ଓଡ଼ିଆ ଜାତି ସୌଭାଗ୍ୟ ପାଇଲେ ଜଣେ ଜ୍ଞାନପୀଠ ଆୱାର୍ଡିଙ୍କୁ ପାଇବାରେ ଅବଦାନ ମୀନା ବଜାର। ଆଜି ଏ ପ୍ରଜାତନ୍ତ୍ରର 100 ବର୍ଷ ପୂର୍ତ୍ତି ଅବସରରେ ମୁଁ ଆଉ ଥରେ ଓଡ଼ିଶାର ଲୋକଙ୍କ ତରଫରୁ ମୁଁ ଆପଣଙ୍କୁ ନିବେଦନ କରୁଛି, ଓଡ଼ିଶାରେ ବୌଦ୍ଧିକ ପରାମର୍ଶ, ଓଡ଼ିଶା ବଞ୍ଚିଛି ସେଇପାଇଁ, ଓଡ଼ିଶାର ପୁଞ୍ଜି ବୌଦ୍ଧିକ ସ୍ପଷ୍ଟତା, ବାଇମୁଣ୍ଡି IIT ର ଛାତ୍ର ନଥିଲେ, ବାଇମୁଣ୍ଡି ଟାଟା କିମ୍ବା ରିଲାଏନ୍ସ ଭଳିଆ କମ୍ପାନୀର ଦାୟ ନଥିଲେ, କିନ୍ତୁ ଓଡ଼ିଆ ଜନଜୀବନରେ କଟକ ଚିନ୍ତା ବାଇମୁଣ୍ଡିକୁ ଗାର ଟାଣି ଯାଇକି ଯାଇଛନ୍ତି। ଏ କଟକ ବାଇମୁଣ୍ଡିମାନଙ୍କର ସ୍ମୃତିକୁ ଆଉ ଥରେ ଓଡ଼ିଶାରେ ଦାୟିତ୍ୱ ନେଉଥିବା ଲୋକମାନଙ୍କର କଥାକୁ ଆଉ ଥରେ ଜଗେଇବା ପାଇଁ ପଡ଼ିବ। ଆଜି ଦିନରେ ଏତିକି ନିବେଦନ କରିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି, ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।